ପୁରୀ ସଦର ମହକୁମା ମୁଖ୍ୟ ଚିକିତ୍ସାଳୟ ମେଡିସିନ୍ ୱାର୍ଡର ଏ ଦୃଶ୍ୟ। 88 ବର୍ଷୀୟ ବୃଦ୍ଧଙ୍କ ପାଖରେ ରହିଛନ୍ତି 50 ବର୍ଷ ବୟସ୍କର ଜଣେ ବ୍ୟକ୍ତି। ଉଭୟ ଉଭୟଙ୍କୁ କଳାକୃତ କରୁଛନ୍ତି। ବ୍ୟକ୍ତି ଜଣକ ବୃଦ୍ଧଙ୍କୁ ଆଉଁସି ଦେଉଛନ୍ତି। ଆଜ୍ଞା ହଁ, ଏମାନେ ସମ୍ପର୍କରେ ବାପା ପୁଅ। ଦୀର୍ଘ 42 ବର୍ଷ ଧରି ଉଭୟ ଉଭୟଙ୍କୁ ଦେଖିନଥିଲେ। 8 ବର୍ଷ ବୟସରୁ ବାପାକୁ ହଜାଇଥିଲା ପୁଅ। ସଂସାର ତ୍ୟାଗ କରି ବୈରାଗୀ ହୋଇଥିଲା ବାପା ଜଣକ। ଦଣ୍ଡାଘାଟି ଗ୍ରାମର ଧନେଶ୍ୱରରୁ ପାଲଟିଥିଲେ ବାବା ଧରଣୀଧର। ନିଜ ବିଷୟରେ ଭୁଲିଥିଲେ ସବୁକିଛି। ଜୀବନର ଶେଷ ସମୟରେ ମନେ ପଡ଼ିଥିଲା ସମ୍ପର୍କୀୟଙ୍କ କଥା। ମଧ୍ୟସ୍ଥି ସାଜିଲେ ସ୍ଥାନୀୟ ସାମ୍ବାଦିକ ଓ ପୋଲିସ। ଏହାପରେ ଏହି ହସ୍ପିଟାଲରେ ବାପାକୁ ଦେଖିବାକୁ ଧାଇଁ ଆସିଲେ ପୁଅ, ଆଉ ଡାକ୍ତରଖାନାରେ ବାପ ପୁଅଙ୍କର ହେଲା ଭେଟ। ପୁଅ ବି ଆଉ ବାପାଙ୍କୁ ଠିକ୍ସେ ଚିହ୍ନି ପାରୁନି। ମାତ୍ର 8 ବର୍ଷ ବୟସରେ ଶେଷ ଥର ପାଇଁ ସେ ବାପାଙ୍କୁ ଦେଖିଥିଲା। 42 ବର୍ଷ ପରେ ହଠାତ୍ ଦେଖି ଚିହ୍ନିବା କାଠିକର ପାଠ। ପୁରୀ ଜିଲ୍ଲା ପିପିଲି ଦାସିଆ ବାଉରୀ ପୀଠ ନିକଟରେ ରାଧାମୋହନ ମଠରେ ରହି ଗତ 1999ରୁ ମହନ୍ତ ଦାୟିତ୍ୱ ତୁଲାଇ ଆସୁଛନ୍ତି। ତାଙ୍କର ଶିଷ୍ୟ ଓ ଶିଷ୍ୟା ମଧ୍ୟ ରହିଛନ୍ତି। ଗତ 15 ଦିନ ହେବ ଶଯ୍ୟାଶାୟୀ ଥିବାବେଳେ ଧରଣୀଧରଙ୍କ ଘର କଥା ମନେ ପଡ଼ିଛି। ପୁଅକୁ ଦେଖିବା ପରେ ଚାରି ଝିଅଙ୍କ କଥା ପଚାରି ବୁଝିବା ସହ ମା ଗେଲି 7 ବର୍ଷ ତଳୁ ତାଙ୍କୁ ଝୁରୀ ମରିଯିବା କଥା ଶୁଣି ହତବାକ ହୋଇଥିଲେ ଧନେଶ୍ୱର। ଆଖିରୁ ଝରି ଯାଇଥିଲା ଲୁହ। ପୁରୀରୁ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ ଅର୍ଗସ ନ୍ୟୁଜ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ, ଶାନ୍ତି ଭୂଷଣଙ୍କ ସହ।